ଆକ୍ଚୁଆଲି ଏସ୍ଆର୍ ଏଣ୍ଟରଟେନମେଣ୍ଟ ବମ୍ବେରେ ଏଷ୍ଟାବ୍ଲିଶ୍ଡ ଆଉ ଏସ୍ଆର୍ ଏଣ୍ଟରଟେନମେଣ୍ଟ ପକ୍ଷରୁ ମରାଠୀରେ 8ଟା ଫିଲ୍ମ ଅଲରେଡ଼ି ଲଞ୍ଚ ହୋଇସାରିଛି, ତା'ଦେହରୁ 3ଟା ଫିଲ୍ମ ଅଲରେଡ଼ି ରିଲିଜ୍ ହୋଇସାରିଛି, ବକ୍ସ ଅଫିସ୍ର ବହୁତ ବଡ଼ ହିଟ୍ ବି ରହିଛି। ତ ଯେହେତୁ ଏଇ କିଛି ମାସ ଧରିକି ଆମେ ଓଡ଼ିଶାରେ ଶୁଣିବାକୁ ପାଉଛୁ, ଓଡ଼ିଶା ଅସ୍ମିତା ବହୁତ ଡେଞ୍ଜର ପୋଜିସନରେ ଅଛି, ସବୁ ଜାଗାରେ କଥା ପଡ଼ିଲା ଅସ୍ମିତା କଥା ଯେତେବେଳେ ପଡ଼ିଲା ଆମ ମନକୁ ଆସିଲା କି ଯେହେତୁ ଆମେ ଓଡ଼ିଆ ଆଉ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ, ଓଡ଼ିଆ ଅସ୍ମିତାକୁ ବଞ୍ଚାଇବା ପାଇଁ ଆମେ ଭାବିଲୁ କି ଓଡ଼ିଶାରେ ଆମେ ଓଡ଼ିଆ ପୁଅ ଝିଅ ହୋଇକି ଓଡ଼ିଆ ଭାଷାରେ କାହିଁକି ନ ଫିଲ୍ମ କରିବା। ଆଉ ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଗୋଟେ ଭିନ୍ନ ମୋଡ଼ ନେଇଛି, ଆଉ ଦମନ ଭଳିଆ ପ୍ରତୀକ୍ଷା ଭଳିଆ ଫିଲ୍ମ ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ସେହି ସମୟରେ ଓଡ଼ିଶାରେ କିଛି ଗୋଟେ ନୂଆ ଜିନିଷ କରିବାର ଅପରଚ୍ୟୁନିଟି ମିଳିଛି। ସେଥିପାଇଁ ଆମେ ଏସ୍ଆର୍ ପ୍ରଡକ୍ସନ୍ ତରଫରୁ ପ୍ରଥମ ଥର ପାଇଁ ନେଇକି ଆସିଛୁ ଜଗନ୍ନାଥଙ୍କ ନାଁରେ ଆରମ୍ଭ କରିକି ଦେବଦାସୀ ଫିଲ୍ମର ନାଁ ରହିଛି, ଟାଇଟଲ୍ ରହିଛି, ଏଇଟା ଇନିସିଆଲି ଆମେ ପୋଷ୍ଟର ଲଞ୍ଚ କରୁଛୁ। ଆଉ ୟା ପରେ ଆମେ ଷ୍ଟାରକାଷ୍ଟ ରିଭିଲ୍ କରିବୁ, ତା ସହିତ ଧୀରେ ଧୀରେ ସଙ୍ଗ ରିଲିଜ୍ ହେବ, ଆଉ ବହୁତ ପ୍ରକାର ଜିନିଷ ଆସିବ। ବଟ୍ ଫିଲ୍ମର ପ୍ରଥମତଃ ଆଜି ପୋଷ୍ଟର ରିଲିଜ୍ ହେଉଛି, ଆଉ ଫିଲ୍ମର ନାଁ ରହିଛି ଦେବଦାସୀ। ବର୍ତ୍ତମାନ ତ ମୁଁ କୌଣସି ଜିନିଷ ରିଭିଲ୍ କରିବିନି, ଯେହେତୁ ଏସ୍ଆର୍ ଏଣ୍ଟରଟେନମେଣ୍ଟର ମୁଁ ଜଣେ ଡାଇରେକ୍ଟର, ସେଥିପାଇଁ ମୁଁ ଆଜି ଆସିଛି ଆଜି ପ୍ରଡ୍ୟୁସର ଡାଇରେକ୍ଟ କମ୍ପାନୀର ଲିଡ୍ ହିସାବରେ। ଆଉ ମୁଁ ଭାବୁଛି ଏଇଟା ଡାଇରେକ୍ଟର ହାତରେ ରହିବ, ଯେ ଫିଲ୍ମର ଡାଇରେକ୍ସନ୍ ଦେଉଛନ୍ତି ଅଶ୍ୱିନ ତ୍ରିପାଠୀ, ସିଏ ଡିସାଇଡ଼୍ କରିବେ କିଏ ଷ୍ଟାରକାଷ୍ଟ ରହିବ। ଆଉ ଯଦି ମୁଁ ଭାବିବି କି ମୁଁ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିପାରିବି, ତାହେଲେ ମୁଁ ଡେଫିନେଟଲି ଫିଲ୍ମରେ କାମ କରିବି। ନହେଲେ ଏସ୍ଆର୍ ଏଣ୍ଟରଟେନମେଣ୍ଟ ପକ୍ଷରୁ ଓଡ଼ିଶା ପାଇଁ ବହୁତ ସାରା ଫିଲ୍ମ ହେବାର ଅଛି, ଯଦି ମୋତେ ଯେଉଁ ବି ସ୍କ୍ରିପ୍ଟ ଭଲ ଲାଗିଲା ମୁଁ ସେଥିରେ କାମ କରିବି। ଡେଫିନେଟଲି ମୁଁ କହିଲି ନା, ମୁଁ କହିଲି କି ପ୍ରଡକ୍ସନ୍ ହାଉସ୍ର ଲିଡ୍ ହିସାବରେ ଯିଏ ଆସିଛି, ଅଲରେଡ଼ି ମୋତେ ଓଡ଼ିଶା ମାଟିରେ କାମ କରିବାର ବହୁତ ଇଚ୍ଛା ଅଛି, କରିସାରିଛି, ଆଉ ଆଗାମୀ ଭବିଷ୍ୟତରେ ଡେଫିନେଟଲି କରିବି।